21 ବର୍ଷର ଲମ୍ବା ଶାସନ ଆଉ କିଛି ଅଫିସର ମାନଙ୍କର ଚେର ଏତେ ଲମ୍ବା ହୋଇଗଲାଣି, କରପ୍ସନରେ ଏଭଳି ଡୁବିକି ଅଛନ୍ତି, ଆଉ ମୁଖ୍ୟମନ୍ତ୍ରୀ ନିରବଦ୍ରଷ୍ଟା ସାଜିଛନ୍ତି। ଆଉ କୋଇଡ଼ା ଅଞ୍ଚଳ ହେଉଛି ସ୍ୱର୍ଣ୍ଣଗର୍ଭା, ସେଇଠୁ ଆଇରନ୍ ଓର୍ ବାହାରୁଛି, ଡିଷ୍ଟ୍ରିକ୍ଟ ମିନେରାଲ୍ ଫଣ୍ଡ ଯେଉଁ ଶହଶହ କୋଟି ଟଙ୍କା ଖର୍ଚ୍ଚ ହେଉଛି ସେ କୋଇଡ଼ାରୁ ହେଉଛି। କିନ୍ତୁ କୋଇଡ଼ାରେ ଅପପୃଷ୍ଟି ଆପଣଙ୍କ ଆର୍ଗସ୍ ଟିଭି ମଧ୍ୟ ଦେଖାଇଥିଲା ଯେ ଅପପୃଷ୍ଟିରେ କେମିତି ପିଲାଙ୍କର ମୃତ୍ୟୁ ହେଉଛି, ଅପପୃଷ୍ଟିର ଅବସ୍ଥା କେମିତି ଅଛି, ରାସ୍ତାଘାଟ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ମାନେ ନଷ୍ଟ ହୋଇକି ରହିଛି, ତା'ର ଜ୍ୱଳନ୍ତ ଉଦାହରଣ ହେଉଛି କୋଇଡ଼ା ବ୍ଲକ୍ ଆଉ ଲଣିପଡ଼ା ବ୍ଲକ୍ର ବିଭିନ୍ନ ଗାଁ। ତାପରେ ବି ଏଭଳି ଏକ କରପ୍ଟ ଅଫିସରକୁ ସେଠି ଥଇଥାନ କରିବା, ତାଙ୍କ ମା ନାଁରେ ତାଙ୍କ ଭାଇ ନାଁରେ ଠିକାଦାରୀ କରିବା, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଏ ସରକାର କେମିତି ମାନେ ଆଖିଥାଇ ଅନ୍ଧ ସରକାର। ଦୁର୍ନୀତିଖୋର ଅଫିସରଙ୍କୁ ପୁରସ୍କାର, ବଦଳି ବଦଳରେ ପ୍ରୋତ୍ସାହନ, ସାମ୍ବିଧାନିକ ସଂସ୍ଥା ନିର୍ଦ୍ଦେଶକୁ ବି ବେଖାତର। ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାର ବିବାଦୀୟ ଭିଡ଼ିଓ ପଲ୍ଲବୀ ରାଣୀ ରାଜଙ୍କ କଥା। ଖାସ୍ ପଲ୍ଲବୀଙ୍କ ପାଇଁ ସବୁ ନିୟମକାନୁନର ଧଜିଆ ଉଡ଼ାଇଲା ପଞ୍ଚାୟତିରାଜ ବିଭାଗ। ଦେଖନ୍ତୁ ଏହି ଚିଠିକୁ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ସହ ସମ୍ପୃକ୍ତ ଥିବା ଜିଲ୍ଲାସ୍ତରର ସମସ୍ତ ଅଧିକାରୀଙ୍କ ବଦଳି ପାଇଁ ଇଲେକ୍ସନ କମିଶନ ଗତ ଅକ୍ଟୋବର 16 ତାରିଖରେ ମୁଖ୍ୟ ଶାସନ ସଚିବଙ୍କୁ ଲେଖିଥିଲେ ଚିଠି। ଚିଠି ଲେଖିବା ପୂର୍ବରୁ 29 ସେପ୍ଟେମ୍ବରରେ ପ୍ରଶାସନିକ ଅଧିକାରୀଙ୍କ କରାଯାଇଥିଲା ଅଦଳ ବଦଳ, କିନ୍ତୁ ମ୍ୟାଡାମଙ୍କ ବଦଳି ପରିବର୍ତ୍ତେ ନିର୍ବାଚନ କମିଶନ ନିର୍ଦ୍ଦେଶକୁ ଫୁ କରି 22 ଅକ୍ଟୋବର ଆସିଲା ଆଉ ଏକ ଚିଠି, ଯେଉଁଥିରେ ବଦଳି ବଦଳରେ ସେହି ସ୍ଥାନରେ ରହିବାକୁ ଆସିଥିଲା ନିର୍ଦ୍ଦେଶ। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବାକୁ ନିଜ ଜିଲ୍ଲାରେ ପ୍ରଶାସନିକ ଅଧିକାରୀଙ୍କୁ ନ ରଖିବାକୁ ସ୍ପଷ୍ଟ ଭାବେ କହିଛନ୍ତି ନିର୍ବାଚନ କମିଶନ, କିନ୍ତୁ ଏହା ସତ୍ତ୍ୱେ ତାଙ୍କୁ କୋଇଡ଼ାରେ ହିଁ ରହିବାକୁ ଦେଇଛି ପଞ୍ଚାୟତିରାଜ ବିଭାଗ, ଯାହାକି ନିୟମର ଖୋଲାଖୋଲି ଉଲ୍ଲଂଘନ। ଏଇଟା ପ୍ରକୃତ ସତ୍ୟ, ଆମେ ବି ଇନକ୍ୱାରି କରିଛୁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏ ବିଷୟରେ ଜାଣିଲା ପରେ ବିଭିନ୍ନ ସମୟରେ କିଛୁ ଏ ବିଷୟକୁ ଉତ୍ଥାନ ମଧ୍ୟ କରୁଛନ୍ତି। ପ୍ରତାପ ଜେନା ପଞ୍ଚାୟତରାଜ ମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କର ଏଜେଣ୍ଟ ବୋଲି ସେଠି ସର୍ବଦା ଆଲୋଚନା ହେଉଛି, ଲୋକଙ୍କ ଭିତରେ ଆଲୋଚନା ମଧ୍ୟ ହେଉଛି। ତେଣୁ ତୁରନ୍ତ ଆ ଉପରେ ଓଡ଼ିଶା ସରକାର ତାଙ୍କୁ ସେଠୁ ସ୍ଥାନାନ୍ତରିତ କରନ୍ତୁ, ତା ସହିତ ତାଙ୍କୁ ସସ୍ପେଣ୍ଡ କରିକି ଭିଜିଲାନ୍ସ ଇନକ୍ୱାରି ହେଉ, ତାଙ୍କ ଭାଇ ନାଁରେ, ତାଙ୍କ ନାଁରେ, ତାଙ୍କ ସ୍ୱାମୀଙ୍କ ନାଁରେ କେଉଁଠି କେତେ ପ୍ରପର୍ଟି କରିଛନ୍ତି, ଆଉ ଏତେ କମ୍ ସମୟ ଭିତରେ କେମିତି ଏତେ ପ୍ରପର୍ଟିର ମାଲିକ ହେଲେ, ତା'ପରେ ଗୋଟେ ଇନକ୍ୱାରି ହେଉ। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱଚ୍ଛ ଶାସନ ବୋଲି କହୁଛନ୍ତି, ସେ ସ୍ୱଚ୍ଛ ଶାସନ ଏବଂ ଜିଲ୍ଲାପାଳ ମଧ୍ୟ ଏଥିରେ ହସ୍ତକ୍ଷେପ କରନ୍ତୁ। ଏବେ ନଜର ପକାନ୍ତୁ କୋଇଡ଼ା ବିଡ଼ିଓ ପଲ୍ଲବୀ ରାଣୀଙ୍କ କଳା କାରନାମା ଏବଂ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ ଉପରେ। ପଲ୍ଲବୀଙ୍କୁ ନିଜ ଜିଲ୍ଲାର ପ୍ରଥମ ପୋଷ୍ଟିଂ ହୋଇଥିଲା କୋଇଡ଼ା ଅତିରିକ୍ତ ତହସିଲଦାର ପଦରେ, ମାତ୍ର କେଇ ଦିନର କାର୍ଯ୍ୟକାଳ ଭିତରେ ତାଙ୍କ ବିରୋଧରେ ଜମି ଦଲାଲି, ଘୁଷଖୋର, ସରକାରୀ ଜମିକୁ ଅର୍ଥ ଲୋଭରେ ବ୍ୟବସାୟୀଙ୍କୁ ଟେକିଦେବା ଭଳି ରହିଛି ସଙ୍ଗୀନ ଅଭିଯୋଗ। ପରେ ତାଙ୍କ ପୋଷ୍ଟିଂ ହେଲା ଲୋପ୍ରିପଦା ବ୍ଲକ ବିଡ଼ିଓ ପଦରେ, ସେଠାରେ ବି ପଲ୍ଲବୀଙ୍କ ନାଁରେ ପାଇଖାନା ଦୁର୍ନୀତି ନେଇ ଆସିଲା ପୁଳାପୁଳା ଅଭିଯୋଗ। ହେଲେ କାର୍ଯ୍ୟାନୁଷ୍ଠାନ ବଦଳରେ କୋଇଡ଼ାରେ ପଲ୍ଲବୀଙ୍କୁ କରାଗଲା ଥଇଥାନ। କେବଳ ଏତିକିରେ ସରୁନି, ନିଜ କ୍ଷମତାର ଅପବ୍ୟବହାର କରି ପଲ୍ଲବୀ ନିଜ ମାଆଙ୍କ ନାଁରେ ହାତେଇଛନ୍ତି 2-2 ସରକାରୀ ଟେଣ୍ଡର। ଏହାଛଡ଼ା ପଲ୍ଲବୀଙ୍କ ନିଜ ଭାଇ ପିଏମ୍ଏଫ୍ ପାଣ୍ଠିରୁ ଚାଲୁଥିବା 1.5 କୋଟିରୁ ଉର୍ଦ୍ଧ ଟଙ୍କାର ସ୍କୁଲ ମରାମତି କାମ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଏତିକି ନୁହେଁ, ପଲ୍ଲବୀଙ୍କ ମାଆଙ୍କ ନାଁରେ 4 ଚକିଆ ଭାରିଯାନ ରହିଥିବା ମଧ୍ୟ ଜଣାପଡ଼ିଛି। ଲେଫ୍ରିପଡ଼ାରେ ଯେତେବେଳେ ଥିଲେ ସେ ହଜାର କୋଟି ଟଙ୍କା ଲେଟ୍ରିନ୍ ପାଇଖାନା ଦୁର୍ନୀତିରେ ଛନ୍ଦି ହୋଇଯାଇଥିଲେ, ଏଠିକାକୁ ଆସିକି ମଧ୍ୟ ତାଙ୍କ ମାଆଙ୍କ ନାମରେ ଏବଂ ତାଙ୍କ ସମ୍ପର୍କୀୟ ନାମରେ ଯାହା ଦୁର୍ନୀତି କରୁଛନ୍ତି ସାରା କୋଇଡ଼ା ବ୍ଲକକୁ ଜଣା। ଏଇ ଯେଉଁ ଭିଡ଼ିଓ ତାଙ୍କର କାର୍ଯ୍ୟକଳାପ ଠିକ୍ ନୁହେଁ, ତାଙ୍କର ଦାୟିତ୍ୱ ଠିକ୍ ହିସାବରେ ତୁଲାଉନାହାନ୍ତି, ସେ ଭିଡ଼ିଓ କାମ ନ କରିକି ସେ ଦୁର୍ନୀତିଗ୍ରସ୍ତ ଅଛନ୍ତି ଏବଂ ଲୋକଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଏବଂ ଲେପ୍ରିପଡ଼ାରେ ଯେତେବେଳେ ଭିଡ଼ିଓ ଥିଲେ ସେ ସମୟରେ ପାଇଖାନା ଏବଂ ବିଜୁ ପକ୍କା ଘରରେ ଦୁର୍ନୀତି କରିଛନ୍ତି, ସେଠି ଦୋଷୀ ସାବ୍ୟତ ହେଲେ, ଦୋଷୀ ସାବ୍ୟତ ହେଲା ପରେ ଏଇ କୋଇଡ଼ାକୁ ତାକୁ ଠେଲିଦେଲେ, ଏ କୋଇଡ଼ା ଆସିଲା ପରେ ଏଠି ଲୋକପ୍ରତିନିଧିଙ୍କୁ ଖରାପ ବ୍ୟବହାର ଦେଖାଉଛି। ପଲ୍ଲବୀଙ୍କ ପୋଷ୍ଟିଂ ଆରମ୍ଭରୁ ନାଁରେ ରହିଛି ଦୁର୍ନୀତିର ଲମ୍ବା ଫର୍ଦ୍ଦ, କାର୍ଯ୍ୟାନୁଷ୍ଠାନ ବଦଳରେ ମିଳିଛି ପ୍ରମୋସନ। ପ୍ରଶ୍ନ ଉଠୁଛି ପଲ୍ଲବୀଙ୍କ ମୁଣ୍ଡ ଉପରେ କାହାର ହାତ, ପଲ୍ଲବୀଙ୍କ ବଦଳି ରୋକିଲା କିଏ, ଏତେ କମ୍ ଦିନର ଚାକିରିରେ କୋଟି ଟଙ୍କାର ମାଲିକ ହେଲେ କେମିତି, ପଲ୍ଲବୀଙ୍କ ପାଇଁ ପ୍ରଶାସନ ଏତେ ଅନୁକମ୍ପା କାହିଁକି।